ଆଜି ଶୁଣିବା ବ୍ୟାସକବି ଫକୀରମୋହନ ସେନାପତିଙ୍କ ଗଳ୍ପ ରାଣ୍ଡିପୁଅ ଅନନ୍ତାର ଦ୍ୱିତୀୟ ଭାଗ। ରାତିରେ ସେରେ ଚାଉଳରେ ପୋଡ଼ପିଠା କରି ରଖିଥାଏ, ସେଇଟି ପୁଅ ହାତରେ ଦେଇ ଦହି ମୁହାଁଇ ବସେ। ତା ବାଦେ ପସରା ଉପରେ ଦୁଇ ତିନିଟା କଳସାରେ ଚହ୍ଲା ପୁରାଇ ଗାଁକୁ ଦହି ବିକିଯାଏ। ମୁଣ୍ଡ ଉପରେ ପସରାରେ ଦୁଇ ତିନି କଳସା ଦହି, ତାକୁ ନ ଧରି ଦୁଇ ବାହୁ ଝୁଲାଇ ଗହିରି ଦାଣ୍ଡରେ ଚାଲିଗଲାବେଳେ ଲୋକମାନେ ଚାହିଁ ରହନ୍ତି, କୁହନ୍ତି, ନନ୍ଦିଘୋଷ ରଥ ତ ସିଙ୍ଘାଣୀର ଢେର ଗୁଡ଼ିଏ ନାମ। ଏକ ଦେବକୀ ଗୌଡ଼ୁଣୀ, ଦୁଇ ମହାକୁଡ଼ୁଣୀ, ତିନି ତାଡ଼କା ଅସୁରୀ, ଚାରି ନନ୍ଦିଘୋଷ ରଥ। ହେଲେ ସିଙ୍ଘାଣୀର ଅଜଣାରେ ଲୋକମାନେ ଏହିସବୁ ନାମ ଦେଇଛନ୍ତି। ସିଙ୍ଘାଣୀ ବୋଲି ଡାକିଲେ ସେ ବଡ଼ ଖୁସି ହୋଇଯାଏ। ଗାଁରେ କେତେଗୁଡ଼ିଏ ଥଟିଆଲା ମଣିଷ ତୁଚ୍ଛାଟାରେ ଏ ସିଙ୍ଘାଣୀ ଦହି ଦେଇଯା ବୋଲି ଡାକନ୍ତି। ଦହି କିଣିଲା ବେଳେ ତାକୁ ଦୁଇ ଚାରି ଥର ସିଙ୍ଘାଣୀ ସିଙ୍ଘାଣୀ କହିଲେ ସେ ବଡ଼ ଖୁସି ହୋଇ ଦୁଇ ଚାରି ସଢ଼େଇ ଦହି ଲାଭରେ ଦେଇଦିଏ। ସୁବଳ ସିଂ ବିଯୋଗ ବେଳେ ଅନନ୍ତାର 4 ବର୍ଷ ପୁରିଯାଇଥିଲା। ଦିନ କିଛି କାହାରି ଲାଗି ବସି ରହେ ନାହିଁ। ଅନନ୍ତାର ଚାହୁଁ ଚାହୁଁ ହେଲାଣି 10 ବର୍ଷ। ହେଲେ କ'ଣ ହେଲା, ଲୋକେ ତାକୁ 20 ବର୍ଷ ଭେଣ୍ଡିଆ ବୋଲି ଠଉରେଇବେ। ରୋଜି ସିଙ୍ଘାଣୀ ଦହି ବିକି ଆସି ମୋଟା ବଗଡ଼ା ଚାଉଳ 5 ସର ଚୁଲିରେ ବସେଇ ଦିଏ। ସୁବଳ ସିଂର ଯେଉଁ ଫର୍ମାସୀ ପିତ୍ତଳ ବାସନଟା ଥିଲା, ସେଥିରେ 3 ସେର ଅନ୍ଦାଜ ଦରଫୁଟା ପେଜୁଆ ଅନ୍ନ ସେ ପିତ୍ତଳରେ ଢାଳି ପୁଅ ପାଖରେ ପରଷି ଦିଏ। ଅନନ୍ତାର ତରକାରୀ ପତ୍ର ଲୋଡ଼ା ନାହିଁ, ହେଲେ ମା ମନ କେତେକେ ମାନେ, ଚୋପା ମିଶା ବେରି ଡାଲି କଂସାହେ, ନହେଲେ ଶାଗ ମାମୁଡ଼ି ସିଝାସିଝି କରି ପୁଅ ପାଖରେ କଂସାଏ ବସାଇ ଦିଏ। ଅନନ୍ତା ଭାତ ଖାଇସାରି ଡାଲି ତେତେକ ପିଇ ଦିଏ। ସିଙ୍ଘାଣୀ ପୁଅ ଲାଗି ଗୋଟେ ଗାଈ ବାନ୍ଧିଛି, ଦିନକୁ 4 ସେର ଦୁଧ ଦିଏ। ଅନନ୍ତା ଭାତ ଖାଇସାରି ସେ କଞ୍ଚା ଦୁଧ ତକ ପିଇ ଦିଏ। ଏବେ ସିଙ୍ଘାଣୀ କିଛି ପୁଅ ଲାଗି ହରବର ହୋଇପଡ଼ିଲେଣି। ଅସହୁଣୀ ଲୋକଗୁଡ଼ାକ ଅନନ୍ତାକୁ ଦେଖି ସହି ପାରନ୍ତି ନାହିଁ। କିଏ କହିଲା ମୋ ବାଡ଼ିରୁ କାକୁଡ଼ି ଖାଇଗଲା, କିଏ କହିଲା ମକା ଭାଙ୍ଗି ନେଇଗଲା, ଆମ୍ବ କୟା କୋଳି ଗଛରେ ଚଢ଼ି ଅନନ୍ତା ଖାଇଗଲା ବୋଲି ଗାଁ ଲୋକମାନେ ରୋଜ ସିଙ୍ଘାଣୀ ପାଖରେ ଗୁହାରି କଲେ। ସିଙ୍ଘାଣୀ ମନ ମଧ୍ୟରେ ଗୁହାରିଆମାନଙ୍କ ଉପରେ ରାଗେ, ହେଲେ ପୁଅକୁ କିଛି କୁହେ ନାହିଁ। ଆଜିକାଲି ବି ସଞ୍ଜବେଳେ ଘଡ଼ିଏ ବସି ପୁଅକୁ ଗେଲ କରେ। ଶେଷରେ ସିଙ୍ଘାଣୀ ବଡ଼ ଦିଗଦାର ହୋଇ ଗାଁରୁ ଆସୁଛି, ବାଟରେ ଦେଖିଲା ବଉଳ ଗଛ ମୂଳରେ ପିଣ୍ଡିଟି ଉପରେ ବୈଷ୍ଣବ ମହାନ୍ତି ଅବଧାନେ ବେତ ଘେନି ଗାଁ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ମନରେ କଲା ଏଇ ଚାଟଶାଳୀରେ ଅନ୍ତୁକୁ ବସେଇଦେଲେ ପାଠ ବି ହେବ ଆଉ ଗାଁ ବି ବୁଲିପାରିବ ନାହିଁ। ତୟାର ଦିନ ଅବଧାନ ପାଖରେ ଛାଡ଼ିଦେଇ କହିଲା, ଅବଧାନେ ଅନ୍ତୁକୁ ଟିକିଏ ଭଲ କରି ପାଠ ପଢ଼ାଅ। ଅନ୍ତୁ ଭଲ ପିଲାଟି ପରି ଚାଟଶାଳୀରେ ବସିଗଲା। ସେ ପୃଥିବୀରେ ଏକଲା ମାଆକୁ ଡରେ ଆଉ ମା କଥା ମାନେ। ଅବଧାନେ ଭୂଇଁରେ ଅ ଆ ଲେଖିଦେଲେ, ତା ଉପରେ ଖଡ଼ି ମଡ଼ାଇବାକୁ କହିଦେଲେ। ତଳେ ହାତ ଚାଲିଛି, ହେଲେ ଉପରେ ବଉଳ ଗଛ ଉପରେ କେଉଁଠି କୋଳି ଅଛି, କେଉଁଠି ପାଚିଛି ଅନେଇ ଦେଖୁଥାଏ। ନଜର ପଡ଼ିଲେ ମାଙ୍କଡ଼ ପରି ହୁପ୍କରି ଚଢ଼ିଯାଇ କୋଳି ଆଣି ପାଟିରେ ପକାଇ ଲେଖିବାକୁ ବସିଯାଏ। ତାର ଗଛ ଚଢ଼ାରେ ଭାରି ଅଭ୍ୟାସ। ତା ତେନ୍ତୁଳି ଗଛକୁ ମାଙ୍କଡ଼ ଆସିଲେ ଉପରକୁ ଚଢ଼ିଯାଇ ମାଙ୍କଡ଼ ଲାଙ୍ଗୁଡ଼ ଧରି ତଳେ କଚାଡ଼ି ମାରି ପକାଏ। ଗଛ ଚଢ଼ାରେ ମାଙ୍କଡ଼ ତା ସାଙ୍ଗରେ ପାରିବେ ନାହିଁ। ଏଣେ କେତେଟା ଦିନ ଭିତରେ ଅବଧାନେ ଅଥୟ ହୋଇଗଲେଣି। ତା ଡରରେ ଚାଟଶାଳୀରୁ ଆଉ ଟିକିଏ ଗୋଡ଼ କାଢ଼ି କୁଆଡ଼େ ଯାଇପାରୁନାହାନ୍ତି। ଟିକିଏ ଅବଧାନ ପଛ କଲେ ଚାଟଶାଳୀରେ ଗୋଟେ ଚହଳ ପଡ଼ିଯାଏ। କେଉଁ ପିଲାକୁ ପେଲି ଦେଲା, କାହାକୁ ଧକ୍କା ମାରିଲା, କାହା ଗୋଡ଼ ଧରି ଟାଣିଲା, କାହାକୁ କଚାଡ଼ି ଦେଲା, ଏହିପରି ଲାଗେ। ଆଉ ପିଲେ ତାହାକୁ ବାଡ଼େଇଲେ ତାର ଭାରି ଆନନ୍ଦ। ସେ କାହାରିକୁ ବାଡ଼ାଏ ନାହିଁ, ହେଲେ ତାକୁ ଡରରେ ବାଡ଼ଉଛି କିଏ। ଅବଧାନ ପହିଲେ ପହିଲେ ସିଙ୍ଘାଣୀର ଡର ଆଉ ସେ ଦହି ବିକିସାରି ବାହୁଡ଼ା ବେଳେ ଅବଧାନଙ୍କ କଂସାରେ ଯେ 4 ସଢ଼େଇ ଚହ୍ଲା ଢାଳି ଦେଇଯାଏ, ସେତେକ ଲୋଭରୁ ଅନନ୍ତାକୁ କିଛି କହିଲେ ନାହିଁ। ମଣିଷ ଡର ଓ ଲୋଭରେ ଢେର ଢେର କାର୍ଯ୍ୟରୁ ନିବୃତ୍ତ ହୁଏ, ଆଉ ସମ୍ଭାଳି ପାରିଲେ ନାହିଁ, ଧରିଲେ ବେତ। ପହିଲେ 2 ପାହାରେ, ତାପରେ 4 ପାହାରେ, 6 ପାହାରେ ଫଟାଫଟ ପିଟିଲେ। ହେଲେ ଅନ୍ତାର ସେଥିକୁ ଅନାଇବାକୁ ନାହିଁ। ଅବଧାନ ପିଟିଲା ବେଳେ ବଉଳ କୋଳିକୁ ସେ ଅନାଇଥାଏ, କେବେ କେବେ ମାଡ଼ ଜାଗାଟା ଆଉଁସି ଦିଏ। ଆଉ ଚାଟ ଟୋକାଏ କହନ୍ତି, ମହାଦେବର ବେଲପତ୍ରୀ ଉଣା, ଅନନ୍ତାର ମାଡ଼ ଉଣା ନାହିଁ। ଚାଟଶାଳୀରେ ଯେ ଏତେ ମାଡ଼, ମା ହେଲେ କିଛି ଜାଣିପାରେ ନାହିଁ। ଅନ୍ତା ସବୁ ଭୁଲିଯାଏ, ଚାଟଶାଳୀରୁ ବାହାରିଲା ବେଳେ ସେ ମାଡ଼ କଥା ତାର ମନେ ଥାଏ ନାହିଁ। ଏଇରକମ 4 ମାସ ଗଲା, 5 ମାସ ବି ଗଲା,
ଅନନ୍ତା ଅ ଅକ୍ଷରଟା ଲେଖିସାରି ଆ ମୋଡ଼ଉଛି। କେତେ ଖଣ୍ଡ ବେତ ଛିଡ଼ିଗଲାଣି, ଅବଧାନେ ଆଉ ପାରୁନାହାନ୍ତି, ତାକୁ ବାହାର ବି କରିପାରିଦେଉ ନାହାନ୍ତି, ଚହ୍ଲା ମନ୍ଦାକ ବନ୍ଦ ହେଇଯିବ ଯେ। ଦିନେ ଅବଧାନ ଆଉ ପାରିଲେ ନାହିଁ, ବେତ ଫୋପାଡ଼ି ଦେଇ ଦୁଇ ଚାରି ଖଣ୍ଡ ବିଛୁଆତି ଛଡ଼ି ଆଣିଲେ, ଗୋଡ଼ରେ ହାତରେ ପିଠିରେ ଦଶ କୋଡ଼ିଏ ପାହାର କଷିଦେଲେ। ସେହିଦିନ ଅନନ୍ତାକୁ ବାଧିଲା, ହେଲେ ଆଖିରୁ ପାଣି ପଡ଼ି ନାହିଁ। ଚାଟଟୋକାଙ୍କ ଆଗରେ କହିଲା, ଶାଳା ମହାନ୍ତିକୁ ମୁଁ ଦେଖିନେବି। ତୟାର ଦିନ କ'ଣ ହେଲା ନା, ଅନ୍ତା ଏକା ଧ୍ୟାନରେ ବସି ଅକ୍ଷର ମଡ଼ାଉଛି, କାହାକୁ ଅନେଇବାକୁ ନାହିଁ, ଭାରି ଭଲ ପିଲାଟାଏ। ଅବଧାନେ ଟେରେଇ ଟେରେଇ ଦୁଇ ଚାରି ଥର ତାକୁ ଅନେଇଲେଣି, ଭାରି ଖୁସି। ମନରେ କଲେ, ଏଡ଼େ ସୁନ୍ଦର ଉପାୟ ଥିଲା, ହାଏ ଆଗରୁ କିଆ ନ କଲି। ଦିନ ପହରକ ସମୟରେ ଅବଧାନକୁ ପଦା ଆଡ଼େ ତଲବ ହେଲା, ଡାକିଦେଲେ, ଆରେ ନିଆଁ ଆଣରେ, ଧୂଆଁପତ୍ର ଆଣରେ, ନୋଟା ଆଣରେ। ପୁଞ୍ଜାଇକି ଛଅଟା ଚାଟଟୋକା ଧାଇଁ ଯାଇ ସବୁ ଠିକ୍ଠାକ୍ କରିଦେଲେ। ଅବଧାନଙ୍କର ସବୁ କାମ ପିଲାମାନେ କରନ୍ତି। ଅବଧାନଙ୍କ ଗୋଡ଼ ଘଷା, ପାଲଟା ଲୁଗା କଚା, ଶଙ୍କୁଡ଼ି ଧୁଆ, ବିଲକୁଲ କାମ ପିଲାମାନେ କରନ୍ତି। ଯେଡ଼େ ବଡ଼ ଲୋକର ପୁଅ ହେଉ ପଛକେ, ଅବଧାନଙ୍କର ଗୋଡ଼ ଘଷିବ, ଗୁରୁଙ୍କ ଗୋଡ଼ ଘଷିଲେ ପାଠ ଆସେ। ଅବଧାନ ପିଲା ପିକାଟିଏ ଭଲ କରି ମୋଡ଼ିଲେ, ନିଆଁ ଖୁଣ୍ଟାରେ ପକାଇ ପିକାଟିଏ ଲଗାଇ ଦେଇ ଦୁଇ କଳ ଭିଡ଼ିଦେଲେ। ଫୁ କରି ଧୂଆଁ ଛାଡ଼ିଦେଇ କହିଲେ, କେବେ ମୁକୁନ୍ଦା, ଧୂଆଁ ନା ଲାଗୁନାହିଁ ଯେ। ମୁକୁନ୍ଦା କହିଲା, ମୁଁ କ'ଣ କରିବି ଅବଧାନେ, ବାବା ତ କାଲି ହାଟରୁ ଏଇ ଧୂଆଁ ଆଣିଛି। ଅବଧାନେ, ଆବେ ବିନ୍ଦିଆ, ତୋ ବାପା କଟକରୁ ଯେଉଁ ବାଲେଶ୍ୱରୀ ଧୂଆଁପତ୍ର ଆଣିଥିଲା ତାକୁ ଟିକେ ଆଣିଲୁ ନାହିଁ। ବିନୋଦ, ମୁଁ କ'ଣ କରିବି ଅବଧାନେ, ମା' ତାକୁ ବିଡ଼ା ବାନ୍ଧି ଶିକା ଉପରେ ରଖିଦେଇଛି, ମୋ ହାତ ପାଇଲା ନାହିଁ। ଅବଧାନେ, ଆଚ୍ଛା ତୁ ଗୋଟେ କାମ କରିବୁ, ତୋ ମା' ଯେତେବେଳେ ଗାଧେଇ ଯାଇଥିବ କି ତୁ ଗୋଟାଏ ବଡ଼ ପାଛିଆ ଉଗାଡ଼ି ପକାଇବୁ, ତା ଉପରେ ଚଢ଼ି ଶିକାରୁ ଧୂଆଁପତ୍ର ଆଣିବୁ, ସେଥିରୁ ଦୁଇ ଚାରି ଖଣ୍ଡ କାଢ଼ି ନେଇ ବିଡ଼ା ବାନ୍ଧି ଶିକାରେ ପୁଣି ଥୋଇଦେବୁ। ଖବରଦାର, ବେଶୀ ଗୁଡ଼ା ଆଣିବୁ ନାହିଁ, କାଲି ସକାଳେ ଯଦି ନ ଆଣିବୁ ତେବେ ଅନେଇଥାଏ ବେତକୁ। ଅବଧାନେ ଫେର ଅନେଇଲେ। ଅନ୍ତୁ କିନ୍ତୁ ଖୁବ୍ ଧୀର ସ୍ଥିର ଭାବରେ ବସି ମନ ଦେଇ ଅକ୍ଷର ବୁଲାଉଛି। ଅବଧାନଙ୍କର ଭାରି ଦୟା ହେଲା, କଳେ କହିଲେ, ରେ ବାପ ଅନ୍ତୁ, ନେ ତ ଟୁକୁଣା ନେଇ ଟୁକୁଣେ ପାଣି ଆଣେ, ବହିର୍ଦ୍ଦେଶ ଯିବୁ। ଅନ୍ତୁ ଭଲ ପିଲାଟି ପରି ଟୁକୁଣା ଧରି ପୋଖରୀ କଳକୁ ଜଳ ଆଣିବାକୁ ଗଲା। ଅବଧାନ ବସି ପିକା ଟାଣୁଥାନ୍ତି, ଅନ୍ତୁ ଆସେ ନାହିଁ, ବଡ଼ ମଠ କଲା। ଅବଧାନ ଆଉ ସହିପାରିଲେ ନାହିଁ, ଦୁଇଥର ତିନିଥର ପୋଖରୀ ତୁଠ ଆଡ଼କୁ ଅନେଇଲେଣି, ସେଠାରୁ ଉଠି ପିକା ଭିଡ଼ି ଭିଡ଼ି ତୋଟା ଆଡ଼କୁ ଚାଲିଲେ। ଅନ୍ତୁ ଟୁକୁଣାଟି ଧରି ଆଡ଼ି ଓହାଡ଼ରେ ଲୁଚି ପଡ଼ି ଅବଧାନକୁ ଅନଉଥିଲା, ଆସୁଥିଲା ନାହିଁ। ଅବଧାନଙ୍କ ଉପରେ ଯେମିତି ନଜର ପଡ଼ିଛି, ଧୀରେ ଧୀରେ ପାଖକୁ ଚାଲି ଆସିଲା। ଅବଧାନଙ୍କ ହାତକୁ ଟୁକୁଣାଟି ଏମିତି ବଢ଼େଇଦେଲା ଯେମିତିକି ଟୁକୁଣାର ପାଣିକୁ ଅବଧାନଙ୍କର ନଜର ନ ପଡ଼େ। ଅବଧାନେ ଡେବିରି ହାତ ପାଞ୍ଚ ଆଙ୍ଗୁଳିରେ ଟୁକୁଣା ଫନ୍ଦଟି ଧରି ଡାହାଣ ହାତରେ ପିକା ଭିଡ଼ି ଭିଡ଼ି ଗାଁ ଶେଷ ମୁଣ୍ଡ ଗହିର ବିଲକୁ ବହିର୍ଦ୍ଦେଶ ଗଲେ। ଅଧଘଣ୍ଟାଏ ହୋଇନାହିଁ, ଅବଧାନ ତ ବିଲରୁ ଚାରି ଚାରି ହାତ ଚିଲା ମାରି ରଡ଼ି ଛାଡ଼ି ଧାଇଁଛନ୍ତି। ଆଉ ଲୋଟା କେଉଁଠି ପଡ଼ିଲା କେଜାଣି, ଲୁଗାଖଣ୍ଡ ପଡ଼ିଥାନ୍ତା, ହାତରେ ଜାବୁଡ଼ି ଧରିଛନ୍ତି, ହେଲେ ଅଧା ଲଙ୍ଗଳା, ଆରେ ଅଳପଇସା, ଆରେ ସର୍ବନାଶିଆ, ଅନ୍ତାରେ ମାରି ପକାଇଲାରେ, ଯେମିତି ଚାଟଶାଳୀରେ ପହଞ୍ଚିଗଲେ ଧରିଲେ ବେତ, କାହିଁ ଅନ୍ତା, ଆଉ ଅନ୍ତା ଅଛି, ଅନ୍ତା ଅନ୍ତର୍ଧ୍ୟାନ। ଅବଧାନ ଚାଟଶାଳୀର ଏମୁଣ୍ଡ ସେମୁଣ୍ଡ ଯାଏ ଗଡ଼ାଗଡ଼ି କରୁଛନ୍ତି, ପାଣି ପାଣି ରଡ଼ି ଛାଡ଼ିଲେ। ଗୋଟାଏ ପିଲା ଧାଇଁ ଯାଇ ତାଙ୍କ ରୋଷେଇ ଘର ମାଠିଆରୁ କଂସାଏ ପାଣି ଆଣିଦେଲା, ସେ ପାଣିରେ ହାତ ଧୋଇ ପକାଇ ଯେମିତି ଗୋଟାଏ କୁଳୁକୁଞ୍ଚା କରିଛନ୍ତି, କଂସା ଖଣ୍ଡ ପାଞ୍ଚ ହାତ ଦୂରକୁ ଫୋପାଡ଼ି ଦେଇ ବୋପାଲ ମାଲ କହି ରଡ଼ି ପକାଇ ଗଡ଼ିଲେ। ଆଉ ରଡ଼ି କହିପାରୁନାହାନ୍ତି, ଖାଲି ଗଁ ଗଁ ଗର୍ଜନ କରୁଛନ୍ତି, ମୁହଁଟା ଫୁଲିଗଲାଣି, ଆଖିପତା ଫୁଲିଯାଇ ମାଡ଼ି ପଡ଼ିଲାଣି, ଆଖିକି ଦିଶୁନାହିଁ। ଗାଁ ଲୋକେ ଉଜାଡ଼ି ପଡ଼ିଲେ, କ'ଣ ହେଲା କ'ଣ ହେଲା କହି ଦୁଇ ଚାରି ଜଣ ଅବଧାନକୁ ଧରି ପାଣିରେ ପକାଇଲେ। ସଞ୍ଜବେଳ ସରିକି ଅବଧାନକୁ ବଡ଼ ଶୀତ ଲାଗିଲା, ପାଣିରୁ ଛାଙ୍କି ଆଣି ପାଏ ଖସା ତେଲ ଅବଧାନଙ୍କ ଦେହଯାକ ଘଷିଦେଲେ। ତେତେବେଳେ ଯାଇ ଅବଧାନଙ୍କ ପାଟିରୁ କଥା ବାହାରିଲା, ହେଲେ ମୁହଁଟା ଆଟିକା ପରି ଫୁଲି ଯାଇଛି, ଭଲ କରି କଥା କହିପାରୁନାହାନ୍ତି। ଅବଧାନ ଜଣାଇଲେ, ଭାରି ଭୋକ, ଆଉ ତ କିଛି ଖାଇପାରିବି ନାହିଁ। ଗାଁ ଲୋକ ଅଧ ସେରାଟାଏ ଗରମ ଦୁଧ ଆଣିଦେଲେ, ଢୋକେ ଢୋକେ କରି ପିଇ ସେତେକ ପିଇ ଅବଧାନ ଟିକେ ସାଷ୍ଟମ ହେଲେ, ଥଣ୍ଡା ପଡ଼ିଗଲା। ଖସା ତେଲରେ ବାଇଡ଼ଙ୍କ ବିଷ ହରେ ଅବଧାନ ଟିକେ ସାଷ୍ଟମ ହେଲେଣି। ଗାଁ ଲୋକ ସବୁ ଜମା ହେଲେ, ପୁରୁଣା ପୁରୁଣା ପାଞ୍ଚ ଲୋକ
ତନଖି କରିବାକୁ ବସିଗଲେ। କଥା କ'ଣ, କିଆଁ ଅବଧାନଙ୍କର ଏମିତି ହେଲା? ପ୍ରତ୍ୟକ୍ଷ ଏବଂ ପାର୍ଶ୍ୱବର୍ତ୍ତୀ ପ୍ରମାଣ ଏବଂ ଅବଧାନଙ୍କର ପୂର୍ବ ବ୍ୟବହାର ଆଲୋଚନା କଲାବେଳେ ସାଫ ଜଣାପଡ଼ିଲା ଯେ ଏଟା ରାଣ୍ଡି ପୁଅ ଅନ୍ତାର କାମ। ସାଫ ପ୍ରକାଶ ପାଇଲା କି ଅବଧାନ ଯେ ବିଛୁଆତି ଛଡ଼ିରେ ଅନ୍ତାକୁ ପିଟିଥିଲେ ତା ମନରେ ଥିଲା ରାଗ। ଆଜି ସକାଳେ ଯେମିତି ଅବଧାନେ ଟୁକୁଣାଏ ପାଣି ଆଣିବାକୁ କହିଲେ ସେ ପୋଖରୀକୁ ଟୁକୁଣା ଘେନିଯାଇ ଅଧ ଟୁକୁଣେ ଅଠାଳିଆ କାଦୁଅ ଭର୍ତ୍ତି କଲା। ଲୋକେ ଦେଖିଛନ୍ତି ପୋଖରୀ ଆଡ଼ିବଣ ଉପରେ ଯେ ବାଇଡ଼ଙ୍କ ଲତା ମାଡ଼ିଛି, ସେଥିରୁ ଦୁଇ ପୁଞ୍ଜା ଫଳ ଆଣି ଖପରକାତି ଖଣ୍ଡ କରି ଆଂଶୁ ସବୁ ଚାଞ୍ଚିଛି। ଟୁକୁଣାରେ ଅଧେ ଆଂଶୁ ମିଶାଇ ବାକିଗୁଡ଼ାକ ପତ୍ର ଖଣ୍ଡରେ ପୋଟଳା କରି ବାନ୍ଧି ଅଣ୍ଟିରେ ଖସିଥିଲା। ଅବଧାନେ ଯେମିତି ପଦା ଆଡ଼େ ଯାଇଛନ୍ତି, ତାଙ୍କ ରନ୍ଧାଘରେ ଯେଉଁ ପାଣି କୁମ୍ଭ ଥିଲା ସେଥିରେ ସେ ମିଶାଇ ଦେଇଛି। ଅବଧାନଙ୍କ ମନରେ ତ ରାଗ ଥିଲା, ବେତ ଧରି ଉଠି ପଡ଼ିଲେ। ଆଜି ମୁଁ ରାଣ୍ଡି ପୁଅ ଅନ୍ତାକୁ ଦେଖିବି। ବାହାରିଲେ ଅନ୍ତାର ଦୁଆରକୁ, ଗାଁ ଲୋକେ ସମସ୍ତେ ମନା କରୁଛନ୍ତି, ରାଗ ବେଳେ ମଣିଷର ଜ୍ଞାନ ନଥାଏ। ଖଣ୍ଡେ ବାଟରୁ ଡାକୁଛନ୍ତି, ଲୋ ଦେବକୀ ଗୌଡ଼ୁଣୀ, ଲୋ ଦେବକୀ ଗୌଡ଼ୁଣୀ, ସେ ରାଣ୍ଡି ପୁଅ ଅନ୍ତା ଅଳପଇସା କାହିଁ? ସିଂହାଣୀ ସେତେବେଳକୁ ସବୁ କଥା ଶୁଣିଲେଣି, ପୁଅକୁ ଘର ଭିତରେ ଲୁଚାଇ ଦେଇ ଦାଣ୍ଡପିଣ୍ଡାରେ ବସିଥିଲେ। ଅବଧାନଙ୍କ କଥା କାନରେ ଯେମିତି ପଡ଼ିଛି, ଘର ଭିତରୁ ବାହାର କଲେ ସେଇ ମଇଁଷିମୁଣା ଠେଙ୍ଗା କୁହାଟଟାଏ ମାରିଲେ, ଆରେ ଅଳପଇସା ମହାନ୍ତି ଗୋଲାମ ଡଙ୍କୁଣିଖିଆ ନଈଶୁଆ, ମୋ ଗିରସ୍ତ ଥିଲା ସାଇବ ଘର ଜମାଦାର, ମୁଁ ସିଙ୍ଗାଣୀ, ମୋତେ କହିବୁ ଦେବକୀ ଗୌଡ଼ୁଣୀ, ମୋ ପୁଅକୁ କହିବୁ ଅଳପଇସା, କିରେ ତୋତେ କିସ ଲାଗିଲାଣି କିରେ, ରହ ମହାନ୍ତି ଟୋକାକୁ ମୁଁ ଦେଖେ। ସିଙ୍ଘାଣୀ ମୁଣ୍ଡରେ ଲୁଗା ନାହିଁ, ଡେମ୍ଫେ ଡେମ୍ଫେ କେତେକରା କଞ୍ଚା ପାକଲା ବାଳ ଫରଫର ହୋଇ ଉଡ଼ୁଛି, କାନ୍ଧରେ ଠେଙ୍ଗା। ସେହି ବିକଟାଳ ରଡ଼ି ଶୁଣି ଅବଧାନଙ୍କର ତ ପିଳେଇ ପାଣି ହେଲାଣି। ସିଙ୍ଘାଣୀର ଦେହବଳ ଅବଧାନଙ୍କୁ ଭଲ ଭାବରେ ଜଣା। ଦିନେ କ'ଣ ହେଲା କି ସକାଳ ଓଳିଆ ସିଙ୍ଘାଣୀ ଗାଁକୁ ନଈବନ୍ଧ ଉପର ବାଟେ ଦହି ବିକି ଯାଉଛି। ସେତିକିବେଳେ ବିନୋଦ ବିହାରୀ ମନ୍ଦିରର ମାରଣା ଷଣ୍ଢଟାଏ ବିନ୍ଧିବାକୁ ତଡ଼ି ଆସିଲା। ସିଙ୍ଘାଣୀ ଗୁମ୍ କରି ଛିଡ଼ା ହୋଇଯାଇ ଧଇଲା ଷଣ୍ଢର ସିଂହ। ମୁଣ୍ଡ ଉପରେ ପସରାରେ ତିନି ମାଠିଆ ଘୋଳ, ତାକୁ ଧରିବାକୁ ନାହିଁ। ଷଣ୍ଢ ସିଂହ ଧରି କଡ଼େଇ କଡ଼େଇ ବନ୍ଧ ଧାରକୁ ନେଇଗଲା। ଯେମିତି ପେଲି ଦେଇ ସିଂହ ଛାଡ଼ିଦେଇଛି, ଷଣ୍ଢ ତ ପୁଟୁଳି ପରି ଗଡ଼ିଗଡ଼ି ଯାଇ ନଈ ଭିତରେ ପଡ଼ିଲା। ସେଇଦିନ କରୁ ଷଣ୍ଢ ଛୋଟା, ମାରଣା ପଣିଆ ବି ଛାଡ଼ିଗଲାଣି। ଏଟା ଅବଧାନଙ୍କ ଆଖି ଦେଖିବା କଥା, ଭୟର ଅବଧାନଙ୍କର ପଳାୟନ। ବାଘୁଣୀ ମୃଗକୁ ଗୋଡ଼ାଇଲେ ସେ ଯେମିତି ପଳାଏ, ଅବଧାନ ସେମିତି ଉଠି ପଡ଼ି ଧାଇଁଛନ୍ତି। ଆଣ୍ଠୁ ଗଣ୍ଠି ଛିଡ଼ି ଝର ଝର ରକ୍ତ ବହୁଛି, ସିଂହାଣୀ କାନ୍ଧରେ ଠେଙ୍ଗା। ଭାଲୁକାଣି ପରି ଅବଧାନ ପଛରେ ଧପ୍ ଧପ୍ କରି ଧାଇଁଛନ୍ତି। ଧାଇଁଲା ବେଳେ ସେ ବିଶାଳ ପେଟଟି ଦଲଦଲ ଦିଶୁଛି, ହାତରେ ସେ ପିତ୍ତଳ ବାହି ବଳାଗୁଡ଼ାକ ପାଏ ବାଟ ଯାଏ ଝମଝମ୍ ଶୁଭୁଛି। ସିଙ୍ଘାଣୀର ସେହି ରଡ଼ିରେ ଗାଁ କମ୍ପି ଯାଉଛି। ଅବଧାନ ଗାଁ ମଝିରେ କେଉଁଠି ଅନ୍ଧାରରେ ମିଶିଗଲେ। ସିଙ୍ଘାଣୀ ଡାକିଲା, ଆରେ କାଠଖିଆ ମହାନ୍ତି ଗୋଲାମ, ମୁଁ ପୁଅକୁ କୁଆଡ଼େ ଲୁଚେଇଛୁ ଆଣିଦେ, ଜାଣିଥା କାଲି ସକାଳେ ପିତ୍ତଳ ବାହିରେ ତୋ ମୁଣ୍ଡ ଚୂନା କରିଦେବି। ହେଲେ ଅବଧାନକୁ ତହିଁ ଆର ଦିନ ସକାଳଠାରୁ ସେ ଗାଁରେ ଆଉ କେହି ଦେଖିନାହିଁ। ଶ୍ରୋତା ବନ୍ଧୁ, ଏଇଠି ରଖୁଛୁ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଗଳ୍ପ ରାଣ୍ଡି ପୁଅ ଅନନ୍ତର ଦ୍ୱିତୀୟ ଭାଗ। ଏହାର ଶେଷ ଭାଗ ଆପଣମାନେ ଶୁଣିପାରିବେ ପରବର୍ତ୍ତୀ ଭିଡ଼ିଓରେ। ରହିଲୁ, ନମସ୍କାର।